ବିନା ଖରାରେ ଆମେ କେମିତି ଆଳୁ ଚିପ୍ସ ବନେଇ ପାରିବା, ଆସନ୍ତୁ ଦେଖିବା ଅତି ସହଜରେ। ପ୍ରଥମେ ଦେଖନ୍ତୁ, ମୁଁ ଆଳୁ ନେଇଛି, 5 କିଲୋ ଆଳୁ ଧୋଇକି ରଖିଛି। ଏଇଥିରେ ଆମେ ଆଳୁ ଚିପ୍ସ ବନେଇବା। କଟର ଦେଇଛି, ଏ ଦୁଇଟା କଟରରେ ବନେଇବେ। ଦେଖନ୍ତୁ, ଆଳୁକୁ ପ୍ରେସ୍ କରିକି ଏମିତି ଚିପ୍ସ ବାହାର କରିଦେବା। ତାପରେ ତାକୁ ଏ ଆଳୁ ଚିପ୍ସକୁ ସଫା ପାଣିରେ ପକାଇଦେବା, ନହେଲେ କଳା ପଡ଼ିଯିବ। ଦେଖନ୍ତୁ, ଦେଖନ୍ତୁ, ଏଇଭଳି ଭାବରେ ଆଳୁ ଚିପ୍ସ ବାହାରିଗଲା। ତାକୁ ସଫା ନର୍ମାଲ ପାଣିରେ ପକାଇଦେବା। ତାକୁ ଏମିତି ଦୁଇଥର ନର୍ମାଲ ପାଣିରେ ଧୋଇକି ଛାଣିଦେବା ଆଳୁ ଗୁଡ଼ିକ। କଢ଼େଇରେ କିଛି ନର୍ମାଲ ପାଣି ନେବା, ସେଥିରେ ଏଇ ଧୁଆ ହେଇଥିବା ଆଳୁ ଚିପ୍ସକୁ ପକାଇଦେବା। ଆଳୁର କ୍ୱାଣ୍ଟିଟି ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଟିକେ ଗୋଳେଇ ଦେବା ଚାମଚ ସାହାଯ୍ୟରେ। ତାପରେ ଆମେ ଚୁଲା ଉପରେ ଏଇ କଢ଼େଇକୁ ବସେଇବା ଘୋଡ଼ଣୀ ଦେଇକି। ଜାଳ ମିଡ଼ିୟମ୍ ଆଞ୍ଚରେ ଦେବା। 5ରୁ 10 ମିନିଟ୍ ତାକୁ କୁକ୍ ହେବାକୁ ଛାଡ଼ିଦେବା। ଘୋଡ଼ଣୀ ବାହାର କରି ଗୋଟେ ଚାମଚ ସାହାଯ୍ୟରେ ଏଇ ଆଳୁକୁ ଗୋଟେ ବାହାର କରିବା। ତାପରେ ଆମେ ତାକୁ ଚେକ୍ କରିବା ସିଝିଛି କି ନାହିଁ। ଦେଖନ୍ତୁ, ଏମିତି ସିଝିଗଲାଣି ଜଣାପଡ଼ିବ। ତାପରେ ଆମେ ଚୁଲା ବନ୍ଦ କରିଦେବା। ତାପରେ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା ଥଣ୍ଡା ହେଲା ପରେ ଫ୍ୟାନ୍ ଚଲେଇକି ଗୋଟେ ଜରି ପକାଇବା। ଜରି ଉପରେ ଏଇ ଆଳୁକୁ, ଏଇ ସିଝା ହୋଇଥିବା ଆଳୁକୁ ଗୋଟେ ଗୋଟେ କରିକି ପକାଇବା। ଏମିତି ଭାବରେ ଗୋଟେ ଗୋଟେ କରିକି ପକାଇଦେବା। ଗୋଟେ ଦିନ ପରେ ତାକୁ ପୁଣି ନଉଟେଇ ଦେବା। 2 ଦିନରେ ଏମିତି ଭଲ ଭାବରେ ଶୁଖିଗଲା। ଦେଖନ୍ତୁ, ଛାଇରେ ଏମିତି ଭାବରେ ଫ୍ୟାନରେ ଶୁଖିଛି। ଆଉ ଅଧିକ ଦିନ ଏ ଆଳୁ ଚିପ୍ସ ରଖିବା ପାଇଁ ହେଲେ ଏ ଆଳୁ ଚିପ୍ସକୁ ଟିକେ ଖରାରେ ପକାଇଦେବା। ତାପରେ ଆମେ ଚୁଲାରେ କଢ଼େଇ ବସେଇବା। କଢ଼େଇରେ ରିଫାଇନ୍ ତେଲ ଦେବା। ତେଲ ଗରମ ହେଲା ପରେ ଆଳୁ ଚିପ୍ସକୁ ଏମିତି ପକାଇବା। ଦେଖନ୍ତୁ, ଆଳୁ ଚିପ୍ସ କେତେ ଫୁଲୁଛି ଆଉ ଭଲସେ ପରଫେକ୍ଟ ହେଇଛି କି ନାହିଁ। ଆମେ ଛାଣି ସାରିଲା ପରେ ଚେକ୍ କରିବା ଏହା କ୍ରିସ୍ପି ହୋଇଛି କି ନାହିଁ। ଦେଖନ୍ତୁ, ଆମେ ଏବେ ଛାଣୁଛନ୍ତି। ଛାଣି ସାରିଲା ପରେ ଆମେ ଦେଖିବା। ହେଇଗଲା ଆମର, ମାତ୍ର 2-3 ମିନିଟ୍ ଭିତରେ ହୋଇଯିବ। ତାପରେ ତାକୁ ଛାଣିଦେବା। ଛାଣି ସାରିଲା ପରେ ଗୋଟେ ଜାଗାରେ ରଖିଦେବା। ଦେଖନ୍ତୁ, ଆମେ ସବୁ ଛାଣି ନେଲେ। ଆପଣମାନେ ଦେଖିପାରୁଥିବେ, ଏହା କେତେ ଭଲ ଭାବରେ ଛାଣି ହେଇଯାଉଛି। ଦେଖନ୍ତୁ, ସବୁ ଛାଣିଦେଲେ। ଏଥିରେ ଆମେ ଚାହିଁଲେ ମସଲା ପକାଇ ପାରିବା, ଯେମିତିକି ଚାଟ୍ ମସଲା ଆଉ ଲଙ୍କା ଗୁଣ୍ଡ ପକାଇବା ଅଧିକ ଟିକେ ସ୍ୱାଦ ପାଇଁ। ଏହାକୁ ଖାଲି ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ଆଉ ଏମିତି ବର୍ଷ ସାରା କ୍ରିସ୍ପି ଆଳୁ ଚିପ୍ସ ଘରେ ବନେଇକି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଚୁନା ହେଉଛି, କ୍ରିସ୍ପି ହେଇଛି। ଏମିତି ସହଜିଆ ଟେଷ୍ଟି ରେସିପି ଦେଖିବା ପାଇଁ ଏହି ମୋର ଚ୍ୟାନେଲ୍ ଲିପି ଏକ୍ସପେରିମେଣ୍ଟ ଆଇଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।